ଓଡ଼ିଆ ଜାତିର ପ୍ରାଣାସ୍ପନ୍ଦନ ବନ୍ଦେ ଉତ୍କଳ ଜନ ରଚୟତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପ୍ରତିମୂର୍ତ୍ତି ରାସ୍ତା ସଂପ୍ରସାରଣ ବେଳେ ଯେଉଁ ଅପସାରଣ କରାଯାଇଥିଲା ଠିକ୍ ଅଛି କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ତୁରନ୍ତ ସେଠାରେ ଅବସ୍ଥାପିତ କରିବା ଏକାନ୍ତ ଆବଶ୍ୟକ କାନ୍ତକବିଙ୍କ ବିନା ଭଦ୍ରକ ଜିଲ୍ଲାର ପରିଚୟ ଅଧୁରା ରହିଯିବ କିନ୍ତୁ ଇଏ ପୂଜ୍ୟ ପୂଜା ପ୍ରତି ଏକ ଅବମାନନା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ତା ସହିତ ସେ ଯେଉଁ ଗୋଲେଇ ବାଇପାସର ଯେଉଁ ଗୋଲେଇ ତାକୁ କାନ୍ତକବି ଛକ ବା ଗୋଲେଇ ବୋଲି ସ୍କ୍ୱାର ବୋଲି କୁହାଯାଇପାରେ ଏବଂ କାନ୍ତକବିଙ୍କ ସେ ବାଇପାସରୁ ଡାହାଣୀ ଗଡ଼ିଆ ଛକପଞ୍ଜ ରାସ୍ତାକୁ କାନ୍ତକବି ମାର୍ଗ ଭାବରେ ନାମିତ କରାଯାଉ ଏବଂ ନୂଆ ବସ୍ଷ୍ଟାଣ୍ଡ ପାଖରେ ଯେଉଁ ବଗିଚାଟି ଅଛି ଗାର୍ଡ଼ ଅଛି ତାକୁ ମଧ୍ୟ କାନ୍ତକବିଙ୍କ ନାମରେ ନାମିତ କରାଯାଉ କାନ୍ତକବି କେବଳ ନୁହଁନ୍ତି କାନ୍ତକବିଙ୍କ ସୁପୁତ୍ରମାନେ ସ୍ୱର୍ଗତ ନିତ୍ୟାନନ୍ଦ ମହାପାତ୍ର ଏବଂ ସ୍ୱର୍ଗତ ଗୌରଚନ୍ଦ୍ର ମହାପାତ୍ର ଏବଂ କାନ୍ତକବିଙ୍କର ପିତା ଭାଗବତ ପ୍ରସାଦ ରାୟ ମହାପାତ୍ର ଏମାନଙ୍କର ସହିତ ତାଙ୍କ ପରିବାରର କୋକଳା ଦେବୀ ଜାହ୍ନବୀ ଦେବୀ ଯିଏ ହରିଜନ ପ୍ରବେଶ କରାଇଥିଲେ ତାଙ୍କ ମନ୍ଦିରରେ ଯିଏ ରାସ ଦଳ ତିଆରି କରି ସାରା ଓଡ଼ିଶାରେ ବିଖ୍ୟାତ ହୋଇଥିଲେ ଡଗର ପତ୍ରିକା ପ୍ରକାଶ କରିକି ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ଅବଦାନ ଥିଲା ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଦୁଇ ଦିନ ତିନି ଦିନ ପାଞ୍ଚ ଦିନ କହି টা দে অত্যন্ত দুখ আৰু পৰিতাপৰ বিষয়নক ৰাজনীতি দৃষ্টি কওঁ নাই প্ৰশাসন এদৰে যতপৰ নাচি ব্যগ্ৰতা প্ৰকাশ কৰিব উচিত এীঘ্ৰাতি শীঘ্ৰ সঠাই পুনশ্চ তমূৰ্তি স্থাপন কৰি তাক চৰকাৰী ভাৱেৰে কান্তকবি গলেই বুলি ফকিৰমোহু গোলেই সেইবুলি এটা কান্তকবি গোলে ভাৱে নামিত কৰা দাবী অধ্যয় ତାଦ୍ୱାରା ମୁଁ ଭାବୁଛି କାନ୍ତକବିଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ ଜ୍ଞାପନ ହେବ ଦେଖନ୍ତୁ ବନ୍ଦେ ଉତ୍କଳ ଜନିତ କରୋନାକୁ ଅବଦମିତ କରିବା ପାଇଁ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ମୁଖ୍ୟମନ୍ତ୍ରୀ କହିଲେ ସମସ୍ତେ ଗାଇଲେ ମୁଖ୍ୟମନ୍ତ୍ରୀ ଗାଇବା ପାଇଁ କହୁଥିଲା ବେଳେ ସେଇ ଗୀତର ରଚୟିତା ସେଇ ଦେଶାତ୍ମ ବୋଧକର ଯେଉଁ ଉଦ୍ଗୀରଣ তার যে স্রষ্টা তা অবমাননা করিয়াটা কেতে দূর ঠিক এবং স্কুল কলেজের গাইবা কেবল আজি কেবল সভা সমিতরে বন্দে উৎকল জায়গা কিছু কনস লোক নিজ আসন ঠিয়া হই সম্মান প্রদর্শন করছেন সি না সরকারি ভাব বন্দে উৎকল জননী আজ সুদ্ধা গ্রহণীয়তা হয়েপ্রা্ত সঙ্গীত ভাব মুখ্যমন্ত্রী মহোদয় অনুরোধ করি আপনার গণমাধ্যমে যে এক তুরন্ত সে ଘୋଷଣା କରନ୍ତୁ ଏବଂ ଭୋଟ ରାଜନୀତିକୁ ଆଖି ଆଗରେ ନ ରଖି କାନ୍ତ କବିଙ୍କୁ ଯଥେଷ୍ଟ ଶ୍ରଦ୍ଧା ସୁମନ ଜ୍ଞାପନ କରନ୍ତୁ ଡାବି ହେବାଟା କିଛି ଅସୁବିଧା ନାହିଁ ହରେକୃଷ୍ଣ ମହତାବଙ୍କୁ ଭାରତରତ୍ନ ମିଳିଲାନି ଆଉ ଡାକ ଟିକଟଟା କୌଣସି ମୋତେ ଗୋଟେ ପ୍ରକାଶ ପାଇଯାଇଛି କିନ୍ତୁ ତାଙ୍କ ବିଷୟରେ ଗୋଟେ ଅଭିଲେଖାଗାର ଗୋଟେ ଆର୍କାଇଭ୍ସ ରହିବା ଉଚିତ ତାଙ୍କର କାନ୍ତ ସାହିତ୍ୟମାଳା ପ୍ରଥମ ଖଣ୍ଡ ଦ୍ୱିତୀୟ ଖଣ୍ଡ ଏବଂ ତାଙ୍କର ଏମିତି କୌଣସି ସୃଷ୍ଟି ନାହିଁ ଯେଉଁଥିରେ କାନ୍ତକବି ହାତ ଦେଇ ନାହାନ୍ତି ତେଣୁ ତାଙ୍କର ଗୋଟେ ପାଠାଗାର ତାଙ୍କ ନାଁରେ କିମ୍ବା ଅଭିଲେଖାଗାର ପ୍ରତିଷ୍ଠା ହେବା ଉଚିତ